ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆହ୍ୱାନ ଆଜିର ପତ୍ରିକାର ସ୍ୱରକୁ ଆପଣମାନଙ୍କୁ ସ୍ୱାଗତ। ଆହ୍ୱାନ ଆଜିର ଭବିଷ୍ୟତର ସ୍ୱର, ସ୍ୱର ପତ୍ରିକାର ସୃଜନର ଅନ୍ତଃସ୍ୱର। ପତ୍ରିକା ଯାହା ବାନ୍ଧି ରଖେ ଅନେକ ଲେଖକ ଲେଖିକାଙ୍କର ସୃଜନକୁ ଏକ ବନ୍ଧନରେ, ଯାହାର ଝଙ୍କାର ନିନାଦିତ ହୁଏ ଶବ୍ଦର ଗୁଞ୍ଜରଣରେ, କେବେ ହସାଏ, କେବେ କନ୍ଦାଏ, ଆଉ କେବେ ଭାବନାର ରାଇଜରେ ହଜାଇ ଦିଏ। ଲେଖକଙ୍କର ସୃଜନୀକୁ ଦିଏ ନୂଆ ଏକ ପରିଚୟ, ନୂଆ ଏକ ରୂପ। ଆହ୍ୱାନ ଆଜିର ତାର ସମସ୍ତ ପ୍ରୟାସ ଦେବା ପାଇଁ ଚେଷ୍ଟା କରୁଛି ଲେଖକ ଲେଖିକାମାନଙ୍କୁ ସେମାନଙ୍କର ସୃଜନକୁ ଏକ ନିଆରା ସ୍ୱରୂପ ଦେବା ପାଇଁ। ସେଥିପାଇଁ ଆରମ୍ଭ କରିଛୁ ନୂଆ ଏକ ପ୍ରୟାସ, ପତ୍ରିକାର ସ୍ୱର, ସୃଜନର ଅନ୍ତଃସ୍ୱର, ଯାହା ମାଧ୍ୟମରେ ଆହ୍ୱାନ ଆଜିର ପତ୍ରିକାରେ ପ୍ରକାଶିତ ଗଳ୍ପ, କବିତା, ଆଲେଖ୍ୟ ତଥା ବ୍ୟଙ୍ଗ କଥାଗୁଡ଼ିକୁ ଶୁଣିପାରିବେ ଆମ ସ୍ୱରରେ। ଆଉ ସୃଜନମାନେ ସମାଧି ନେବେ ନାହିଁ ପତ୍ରିକାର ପୃଷ୍ଠାରେ। ଶୁଣନ୍ତୁ ଆହ୍ୱାନ ଆଜିର ପତ୍ରିକାର ସ୍ୱର। ପତ୍ରିକାର ସ୍ୱର, ସୃଜନର ଅନ୍ତଃସ୍ୱର, ଆହ୍ୱାନ ଆଜିର ଭବିଷ୍ୟତର ସ୍ୱର।